ତ ହାଲୋ ଭାଇ ଓ ଭଉଣୀମାନେ, ତ OHPC ତରଫରୁ ନୂଆ ନିଯୁକ୍ତି ଆସିଯାଇଛି, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍, ଯାହାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯାହାକି ଅକ୍ଟୋବର 12ରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ଆର 11 ନଭେମ୍ବର ଅଛି। ଚାଲନ୍ତୁ ଜାଣିବା ଏ ଜବ୍ ଡିଟେଲ୍ ବିଷୟରେ। ଏଥିରେ ଏଲିଜିବିଲିଟି କ'ଣ ଅଛି, ଆପଣଙ୍କର ବୟସ କ'ଣ ହେବା ଦରକାର, ଆପଣ କେମିତି ଆପ୍ଲାଏ କରିପାରିବେ। ଏହି ଜବ୍ର ନୋଟିଫିକେସନ୍ଟି ଏବଂ ପିଡିଏଫ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ଯାଇକି ତାର ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଦେଖିକି ଡାଉନଲୋଡ଼୍ କରିପାରିବେ। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 157ଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କଥା ହେଲେ, ଆପଣ ଦଶମ ପାସ୍ ହେଇଥିଲେ ଏବଂ ଆପଣ ଗ୍ରାଜୁଏସନ୍ କରିଥିଲେ, ଡିପ୍ଲୋମା, ଡିଗ୍ରୀ କରିଥିଲେ ବି ଏ ଜବ୍ରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତ ମିନିମମ୍ ଆପଣଙ୍କୁ 18 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ। ଆପଣ ଯଦି ଏସ୍ ସି କିମ୍ବା ଏସ୍ ଟି, OBC, PWD candidate ହେଇଥିବେ, ତ ଆପଣଙ୍କ ପାଇଁ ଏଠି ରିଲାକ୍ସେସନ୍ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କହିବା, ଷ୍ଟାର୍ଟିଂ ହେଇସାରିଲାଣି 12 ଅକ୍ଟୋବର 2022ରୁ ଏବଂ ତା'ର ଶେଷ ତାରିଖ ଅଛି ଆପଣଙ୍କର 11 ନଭେମ୍ବର 2022। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଯାଇକି 11 ନଭେମ୍ବର ପୂର୍ବରୁ ଆପ୍ଲାଏ କରନ୍ତୁ। ଫି କଥା ଯଦି କହିବା, ତ ଆପଣ ଯଦି you R, SEBC candidate ହେଇଥିବେ, ଆପଣଙ୍କ ପାଇଁ ଏଠି 500 ଟଙ୍କା ଫି ରହୁଛି ଟି ଏନ୍ ଇ ପୋଷ୍ଟ ପାଇଁ। ଆପଣ ଯଦି you R, SEBC candidate ହେଇଥିବେ ଏବଂ ଆପଣ ଯଦି ଏମ୍ ଟି ଏବଂ ଡି ଇ ଟି ପୋଷ୍ଟ ପାଇଁ ପକାଇବେ, ତାହେଲେ ଆପଣ 750 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ ଯଦି ଏସ୍ ସି, ଏସ୍ ଟି ହେଇଥିବେ, ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବନି ଏବଂ ପିଡବ୍ଲ୍ୟୁ ଡି ମାନଙ୍କ ପାଇଁ ବି ସେଇଆ। ଏଠି ଯଦି ଆମେ ସାଲେରୀ ବିଷୟରେ କଥା ହେବା, ତ ଆପଣ ଯେଉଁ ଡିଇଟି ପୋଷ୍ଟ ପାଇଁ ପକାଇଥିବେ, ଏଥିରେ 13,000ରୁ 28,000 ଯାଏଁ ଦରମା ଏବଂ ଆପଣ ଯଦି ଏମ୍ ଟି କିମ୍ବା ଟି ଏନ୍ ଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେଥିରେ ଆପଣଙ୍କର ଦରମା ହେଉଛି 26,000ରୁ ନେଇକି 82 83 ହଜାର ଯାଏଁ ଯିବ। ତ how to apply, ଆପଣ କେମିତି ଆପ୍ଲାଏ କରିବେ? ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିବେ। ଆର ମୋଡ଼୍ ହେଉଛି ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଏବଂ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଆପଣଙ୍କ merit list, computer based test, medical fitness ହେବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହି ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣଙ୍କର ଏକ୍ଜାମ୍ ହେବ, ଯାହାକି 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ଏଠି ସମୟ ରହିଛି 2 ଘଣ୍ଟା ଏବଂ ଆପଣଙ୍କର ଏଠି 0.25 ମାର୍କ ନେଗେଟିଭ୍ ମାର୍କ ଅଛି। ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କର କିଛି ଡାଉଟ୍ କିମ୍ବା କୋଶ୍ଚିନ୍ ରହିଗଲା, ତ ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆପଣ ଏମିତି ଅପଡ଼େଟ୍ ଆଗକୁ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।